ବାବୁ ପ୍ରକୃତିକୁ ଅସ୍ତ୍ର ଅସ୍ତ୍ର କରିଥିଲା ବାବୁର ଆସ୍ପାରେସନ ତାର ଆକାଂକ୍ଷା ଓଡ଼ିଶାରେ ମୁଁ ବହୁତ କଲିଣି ଥରେ ବଲିଉଡକୁ ଯିବି କି ବଲିଉଡ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର ଆଉ ଯୋଉ ମାଧ୍ୟମ ହଉଛି ପ୍ରକୃତି ମିଶ୍ର କାରଣ ପ୍ରକୃତି ମିଶ୍ର ବମ୍ବେରେ ଅଲରେଡି ଏଷ୍ଟାବ୍ଲିଶ ହୁଏତ ମୁଁ ଆଇ ଏମ୍ ନଟ୍ ଗ୍ୟାରେଣ୍ଟେଡ୍ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁନି ମନ ଭିତରେ ଆସିପାରେ ଆକାଂକ୍ଷା ଆସିପାରେ ମୋର ମୋ ଭାଇଟେ ବମ୍ବେରେ ଅଛି ମୁଁ ବମ୍ବେକୁ ଯିବାକୁ ଚାହୁଁଛି ବମ୍ବେରେ ମୋର ଘର ଦ୍ୱାର ନାହିଁ ମୁଁ ହୁଏତ ମୋ ଭାଇର ସାହାରା ନେଇପାରେ ମନ ଭିତରର କଥା କେହି କାହାକୁ ଜାଣିନାହାନ୍ତି ବାପା ମା ହିସାବରେ ମୁଁ ଚେନ୍ନାଇକି ଗଲି ପ୍ରକୃତିକୁ ଡାକିଲି ପ୍ରକୃତି ପ୍ୟାରେଣ୍ଟଙ୍କ ସହିତ ବାପା ମାଙ୍କ ସହିତ ଫେରି ଆସିଲା ଏପର୍ଯ୍ୟନ୍ତ ମୋ ପାଖରେ ଅଛି ଏବଂ ଆଗାମୀ ଦିନ ସାରା ଜୀବନ ପାଇଁ ଆଉ ସେ କଳଙ୍କିତ ଅଧ୍ୟାୟକୁ ସେ ଯିବନି ଏହା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି।